ନିର୍ବାଚନ ତ ଲଢ଼ିବା ପାଇଁ ବୟସ ହେଲେ ବି ଲୋକ ଚାହାନ୍ତି ଲଢ଼ିବା ପାଇଁ ଜନତାଙ୍କ ସାଙ୍ଗରେ ରହିବା ପାଇଁ ନା, ଏ ତ ସ୍ୱାଭାବିକ ପ୍ରକ୍ରିୟା। କାରଣ ଉପନିର୍ବାଚନରୁ ଜଣାପଡ଼େ ଯେ ଆଗାମୀ ଯେଉଁ ସାଧାରଣ ନିର୍ବାଚନ ହେବ ସେଥିରେ କ'ଣ ଫଳାଫଳ। ଆପଣ ଦେଖିଥିବେ ଆମର ତ ବିଜୁ ଜନତା ଦଳ 42,000 ଭୋଟରେ ଆମେ ଲିଡ୍ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଟ୍ରେଣ୍ଡଟା ଜାରି ରହିବ। ଦଳ ତା'ର ୱିନିଂ କ୍ୟାଣ୍ଡିଡେଟ୍କୁ ସେମାନେ ବାଛନ୍ତି, କାରଣ ସବୁ ଦଳ ଚାହାନ୍ତି ସେମାନେ ଜିତିବା ପାଇଁ। ତେଣୁକରି ଇଏ କସରତ ତ ପ୍ରତ୍ୟେକ ଦଳ ପାଇଁ ଥାଏ ଏବଂ ଏହା ହେବା ମଧ୍ୟ ସ୍ୱାଭାବିକ କଥା। କାରଣ ଯାହାର ୱିନିଂ ପଜିବିଲିଟି ନାହିଁ ତାକୁ ଦେଲେ ତ ଦଳ ଲୁଜ୍ କରିବେ ନା। ୱିନିଂ ପଜିବିଲିଟି ଅଛି, ପପୁଲାରିଟି, ଲୋକ କାହାକୁ ଚାହାନ୍ତି, ଜନସମର୍ଥନ କାହା ପଛରେ ଅଛି, ଏସବୁ ଗୁଡ଼ାକ ସମୀକ୍ଷା କରି ଦଳ ତା'ର ନିଷ୍ପତ୍ତି ନିଅନ୍ତି। ଦେଖନ୍ତୁ ସେଇଟା ଦଳ ଉପରେ ନିର୍ଭର କରେ, ତା ତ ମୁଁ ତ କିଛି ଉପରେ କହିପାରିବି ନାହିଁ। ଦଳ ଯାହା ନିଷ୍ପତ୍ତି ନେବେ ସମସ୍ତେ ମାନି ଚଳିବା। ମୁଁ ସମୟ କ'ଣ ହେବ କ'ଣ ନାହିଁ ସେ କିଛି କହି ହେବନି ନା, ସମୟ ହାତରେ ସବୁ କିଛି ରହିଛି। ଆପଣ ପ୍ରସ୍ତୁତ 2024 ନିର୍ବାଚନ ତ ଲଢ଼ିବା ପାଇଁ ବୟସ ହେଲେ ବି ଲୋକ ଚାହାନ୍ତି ଲଢ଼ିବା ପାଇଁ ଜନତାଙ୍କ ସାଙ୍ଗରେ ରହିବା ପାଇଁ, କିନ୍ତୁ ସମୟ କେତେ ଦୂର ଅନୁମତି ଦେବ ନ ଦେବ ସେ ସମୟ ଉପରେ ନିର୍ଭର। ମୁଁ ସେଟା କେମିତି କହିବି, ଟାଇମ୍ ଇଜ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଜୀବନର ସବୁ କ୍ଷେତ୍ରରେ। ତେଣୁ ସମୟଟା ବଳବାନ ସମୟ, ଯାହା ନିଷ୍ପତ୍ତି ନେବେ ତାକୁ ମତାମତି ନେବାକୁ ପଡ଼ିବ।